ଯଦି ଆପଣ ଇ ଶ୍ରମ କାର୍ଡ କରିଥିଲେ ତେବେ ଆସିଲା ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ତ ଯଦି ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ ଅଛି ତାହେଲେ ଆପଣଙ୍କୁ ମିଳିବ ଟଙ୍କା। କଣ ଆସିଛି ଅପଡେଟ୍ ଆଜିର ଭିଡିଓରେ ପୁରା ଇନଫର୍ମେସନ ମୁଁ ଦେଇଦେବି। ଜାଣିବା ପାଇଁ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ। ନୂଆ ଭିଡିଓକୁ ଭିଡିଓଟି ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅନ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା ଆରମ୍ଭ କରାଯାଇଛି, ତା ସହିତ ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟ କ୍ରମେ ସେଗୁଡ଼ିକରେ ସଂଶୋଧନ ମଧ୍ୟ ହୋଇଥାଏ। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଅନେକ ସେହି ଭାରତୀୟଙ୍କ ପାଇଁ ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀରେ ଅଛନ୍ତି। ତେବେ ଗରିବ ଶ୍ରମିକ ପରିବାରଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନା ଗୁଡ଼ିକ ମଧ୍ୟରୁ ଇ ଶ୍ରମିକ ଯୋଜନା ଅନ୍ୟତମ। ଏହି ଯୋଜନା ଅଧୀନରେ ଇ ଶ୍ରମ କାର୍ଡ ବାହାର କରିବା ନିହାତି ଆବଶ୍ୟକ ରହିଛି, ଯାହାଦ୍ୱାରା କି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକେ ଅନେକ ଲାଭ ପାଇପାରିବେ। ତେବେ ଏହାକୁ ଘରେ ବସି ମଧ୍ୟ ଆପଣ ବାହାର କରିପାରିବେ। ତେବେ ଯେମିତିକି ଏବେ ଅପଡେଟ୍ ଆସୁଛି, ଇ ଶ୍ରମ କାର୍ଡ ଯଦି ଆପଣ ପାଖରେ ଥିବ ତେବେ ଆପଣଙ୍କୁ ମିଳିବ ଟଙ୍କା। କାହିଁକିନା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ପାଇଁ ସରକାର ଇ ଶ୍ରମ ଯୋଜନା ଆରମ୍ଭ କରିଛନ୍ତି। ଏହି ଅଧୀନରେ ପ୍ରତି ମାସରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 500 ରୁ 1000 ଟଙ୍କା ଲେଖା ଆସିବ। ଏହା ବ୍ୟତୀତ ଇ ଶ୍ରମ କାର୍ଡର ମୂଳ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ରୋଜଗାର ଯୋଗାଇ ଦେବା। ଏହାଦ୍ୱାରା ଅନେକ ଶ୍ରମିକମାନେ ଇ ଶ୍ରମ ପୋର୍ଟାଲ ମାଧ୍ୟମରେ ଲାଭ ପାଇପାରିବେ। ଅଣସଂଗଠିତ କ୍ଷେତ୍ରରେ ପ୍ରବାସୀ ଶ୍ରମିକ, ପ୍ଲାଟଫର୍ମ କର୍ମଚାରୀ, ନିର୍ମାଣ ଶ୍ରମିକ, ଘରୋଇ ଶ୍ରମିକ, ରାସ୍ତାକଡ ଦୋକାନୀ ଏବଂ କୃଷି ଶ୍ରମିକ ଏହି ଯୋଜନାରେ ଉପକୃତ ହୋଇପାରିବେ। ଏହା ସହିତ ଶ୍ରମିକମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣାଗ୍ରସ୍ତ ବୀମା ମଧ୍ୟ ପାଇପାରିବେ। ଏହା ସହିତ ଦୁର୍ଘଟଣାରେ ଅକ୍ଷମ ହେଲେ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମଧ୍ୟ ମିଳିପାରିବ। ଏହା ସହିତ ଶ୍ରମିକମାନଙ୍କୁ ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟକୁ 500 ରୁ 1000 ଟଙ୍କା ପେନ୍ସନ୍ ମଧ୍ୟ ଯୋଗାଇ ଦିଆଯିବ।